फ्लाइट ले ला फ्लाइट ले ला
ଆସିଲୁ ଡାକୁଥିଲା ମତେ ମା ଆରେ ତତେ କିଏ ଡାକୁଥିଲା? ହଁ ଆରେ ତୋ ବାହା ଆରେ ତୋ ବାହାଘର ଡାକୁଛି କଣ ନ ଶୁଣିଲା ଆରେ ବାଃ କଣ ଡାକିଲା ତୋ ବାହା ଡାକୁଛି ବା ଆରେ ତୋ ବାପା ଫାଦର୍ସ ନେମ୍ ମୋର ଗଭୀର ବେଶୀ ଗଭୀର କରୁଛି ବୁଢା ବା ମାନଙ୍କୁ ବା ଡାକନ୍ତି ବାପା ଫାଦର୍ସ ମତେ କିଏ ଦବ ତମେ କଣ ଜାଣିପାରୁନା ଆଜିକାଲି ଯୁଗ କୁଆଡେ ଗଲାଣି ମୁଁ କୋଉଠି ଯାଇକି ଅଛି କହିବି ସବୁ କହିବି ହଉ ବାପା ବୋଲ କାହିଁକି ଡାକିଲ ମ ତୋ ବାହାଘର ଡାକୁଛି ମୋ ମା ଅଛି ତୋ ବାହାଘର ତୋ ବାହାକୁ ବଚାନ ହେଇନି ତତେ ବଚା ପୋଖରୀ ଲାଖେ ଧରି ଯାଇଛି ହେଇନି ଦେଖେ ବଡ କହିବି ଏମିତି ତାଙ୍କୁ ଆଳୁ ଦେଖେ अरे को राघव ମା ନମସ୍କାର पुन्हा ते जावा ହଁ ମା अरे कुह आइ गयो सुना पता कि 6 वर्ष होला म जति देखिनि रे बा अरे मା तू ମୋ ମା ତ अरे कुह तो मारे कि चिनि गर्नु ସରୁଆଟି ଥିଲା କଣ ଡବଲ ମୋଟା ହେଇଛି अरे कुह राघव अरे तम विषय मु दुखे माने मो दिह बोले मांस धरि गलानी ततुना जाऊ फेले तू पनि कहू मा भूली जाई बोली मा के कहती सात ब्रह्मगिरी सात बड़ा ମୁଁ ଥିଲି ବ୍ରହ୍ମଗିରିରେ ଆଚ୍ଛା ଆଚ୍ଛା ଏବେ 1.5 ବର୍ଷ ହେଲା ଆସିଥିଲି ତଳକୁ ଆଉ ତାହେଲେ ଚିଙ୍ଗୁଡ଼ି ଖାଇକି ତୁ ଫୁଲି ପୁଅ ଏ ବାଡ଼ି ପଡ଼ା ତୋତେ କୋଉଠି ଛାଡ଼ି ଆସିଲା ସତ କଥା କହିବି ହଁ ସତ କଥା କହିବି ହଁ ସତ କଥା ରେଣ୍ଡା ବ୍ରିଜ ଉପରେ ମତେ ଛାଡ଼ି ଦେଇକି କହିଲା ତୋ ମା ଏଇନୁ ଆସିବ ମୁଁ ରେଣ୍ଡା ବ୍ରିଜ ଉପରେ ବସିଛି ଆପଣ ମାନେ ସମସ୍ତେ ଜାଣିଥିବେ ବ୍ରହ୍ମଗିରି ରେଣ୍ଡା ବ୍ରିଜ ମୁଁ ତାରି କରରେ କିନ୍ତୁ ମୁଁ ଥିରି ବସିଛି ଏଇ ନଈ କୂଳ ରେଣ୍ଡା ବ୍ରିଜ କଲେ ତୁ ଉପରେ ଉପରେ ବ୍ରିଜ ଉପରେ ବସିଛି ବ୍ରିଜ ଉପରେ ବସିଛୁ ବାଡ଼ ବାଡ଼ ଦିଆ ହେଇଛି ଆରେ ପୁଅ ଏ ବ୍ରିଜ ନା ତୁ କଣ ଜାଣିଛୁ ରେଣ୍ଡା ରେଣ୍ଡା ହଁ ମୋ ପୁଅ ଠିକ ଜାଣିଛୁ 10 ବର୍ଷ ସେଠି ମୋର କଥା ହବାରେ ତମେ ଆମେ କଣ କହୁଛୁ ହେଇଥିବା ପରେ ଚାଲିଲା ସଂଗ୍ରାମ କଣ କହୁଛୁ କହିଲୁ ହଉ ମତେ ଛାଡ଼ିକି ପଳେଇ ଆଇଲା ହଁ କହିଲି କୁଆଡେ ଗଲେ ଭାରି ବିରକ୍ତରେ ରାଗରେ ଜଳିଗଲି କଣ କହୁଛୁ ହଁ ପାଇଦେଲେ ସଫା କଟରା ମୁଁ ସେଥିପାଇଁ ସଜ କରିକି ଆଣିଛି ତମ ଦି ଜଣ ପୁଷ୍ଟେଇକି ମୋ କଥା କଣ ଶୁଣିବେ ଏ କପଡ଼ା ଆରେ ଲାଜ ଲାଗୁନି ରେ ଦେଖ ମୋ ପୁଅ କଣ କହୁଛି ଆରେ ସଭାମଣ୍ଡଳରେ ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର ଆରେ ମୁଁ ଶିଷ୍ଟାଚାର ରଖି କଥାବାର୍ତ୍ତା ତମେ କରୁନି କଳି ଲାଗିବ ମୋ ସାମ୍ନାରେ ସେ କଥା ପୁଅ ଭେଣ୍ଡା ପୁଅ କଟରା ଧରିଛି କାହିଁକି ଡାକିଲ ୟାର ତଥ୍ୟ ଦେଇଛ କାହିଁକି ଡାକିଛି ଆରେ ଆଜିକୁ 6 ମାସ ହେଲା ପରେ ମୁଁ ବୁଲି ବୁଲିକା ତମ ଦି ଜଣଙ୍କୁ ଲଗେଇକି ମୁଁ କ୍ଷୀଣ ହେଇଗଲି ରେ ଆଚ୍ଛା ଆଚ୍ଛା ଆଉ ତୁ ପୁଣି କହୁଛୁ କାହିଁକି ଡାକିଲୁ ହଁ ଏବେ ହୃଷ୍ଟପୃଷ୍ଟ ହେଇଗଲି ଦେଖିକି ମୁଁ ସୁଟ ହେଇଗଲି ଆରେ ମୋ ମନ କଥା ତୁ କଣ ଜାଣିବୁ ଯେ ଶୁଣ ଏ ସତ କହ ହଁ ମୋ ପୁଅର ମୁହଁଟା ଦେଖୁଛୁ କି ଭଳିଆ ଅବସ୍ଥା ହେଇଛି ଶୁଣୁ ହଁ କାହିଁ କହୁଛୁ ବର୍ତ୍ତମାନ ବଉଳ ଆଇଥିଲା ବଉଳ ବଉଳ ଆଇସି ହଁ ଯିବି ଯିବି ହେଇକି ଟିକେ ଟିକେ ହଁ ଓଃ, କି ବିରୁଡି ମା କଣ କହିବି ହାଂସା ଉଡ଼ିଗଲା ପିମ୍ପା ପିମ୍ପା ଯୋଡ଼େ ମାରିଦେଲେ ସନ୍ଦେହ ଛିଡ଼ା ଶୁଣୁ ରହ ସିଆଡ଼େ ଜାନା ମତେ ଯୋଉ କଥା କହୁଛି ସେ କଥା ଟିକେ ଶୁଣୁ ହଁ ମୋ ପୁଅର ଏ ଅବସ୍ଥା କେମିତି ହେଲା ମୁଁ କେମିତି ପକଟ ତୋ ପୁଅ କୋଉଠି ଯାଇଥିଲା କଥା ଅବସ୍ଥା କରିଛି ମତେ କଣ ଗୋଟେ ଘାଟ ବସିବ ହେଲେ କୋଉଠି ଯାଇଥିଲୁ ହ୍ୟାଲୋ ଟିକେ ରହ ହ୍ୟାଲୋ ଆରେ ଆମର ତ ଅଫିସର ପିଲା ଦେଖାନା ହଁ ମୋ ବାବା ମୋ ମା ଆସୁଛନ୍ତି अरे ऊपर आ जाओ तो मोबाइल रे देख देल देल में देखो कार नंबर ଦେଖେ ଓ ଦେଖିଦେଲ ମୋର ଏତା କରିବୁ ଦେଖେ ଏଟା ସୁନ୍ଦର
ଦେଖେ ଫଟୋ ଉଠେଇ ଆଣିଛି ତୁ ସିନା ମୋ ପାଇଁ ବାଛୁ ବାହାରି କହେ ଆସିକି ତତେ 60 ବର୍ଷ ହେଲାଣି ବୁଝିଲୁ ଆରେ ତୁ କାହିଁକି ନ କହିବୁ ଏ କପଡା ତ କରିଦିଅ ତୁ ନ କିଆ କହୁନୁ ଆରେ ତୁ ଯୋଗ୍ୟ ପୁଅ ହେଟା କଣ କରିଛି ମୁଁ କଣ କରିଛି ତୁ ଯୋଗ୍ୟ ପୁଅ ମତେ ଡକ୍ଟର ଏରୁ ବେତ କଲି ନା ଏତ କଣ ତ ମାଆକୁ ପଚାରି ମାଆ କଣ ନହେଲେ ମାଆକୁ ଏ ବିଷୟଟାକୁ ସେ ବିଷୟରେ ଦେଖେ କିଏ ବାଡେଇଲା କି ମୁଁ ବାଡେଇ ତୁ ଆଖିଟା କଣ